କେମିତି ଅଛନ୍ତି ଆପଣମାନେ? ଏଇଟା ହେଉଛି ଆମର ଘରର ସାମ୍ନା। ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଯେଉଁ ପୋଖରୀ ବନ୍ଧ ଆଉ ତା ବ୍ୟାକଗ୍ରାଉଣ୍ଡ ଭିତରେ ମୁଁ ଅଛି ଦେଖନ୍ତୁ। ସିଆଡ଼େ ଯେଉଁ ଦେଖୁଥିବେ ଆପଣମାନେ ସେପଟ ବାଟ ହେଉଛି, ସିଆଡ଼େ ହେଉଛି ଘର ଅଛି, ସେପଟେ ଫୁଲ ଗଛ ବି ଲାଗିଛି। ଆଉ ସେପଟେ ରାସ୍ତା ମାନେ ଏପଟେ ଗଲେ ହିଁ ସେପଟେ ରୋଡ଼ ରାସ୍ତା ଆସିଯିବ। ଏଇଟା ହେଉଛି ଆମ ଏପଟେ, ସେପଟେ ହେଉଛି ଆମର ବାଟ ଅଛି, ମାନେ ଇଏ ବାଟ ଅଛି, କେଉଁ ବାଟ ଅଛି, ଟାଉନକୁ ଯିବା ପାଇଁ ବାଟ ଅଛି, ସେଇପଟେ ଗେଟ୍ ପଟେ ଅଛି। ତ ସେପଟେ ଗେଟ୍ ପଡ଼ିବ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାଇଦେବି। ତ ବାଏ ବାଏ, ରହିଲି।